ଗତ 16/3/2021 ଦିନ ବରଘାଟ ବୋଲି ଗୋଟେ ଗାଁଟା ଅଛି ଟିକାତପୁଲିରେ, ସେଠିକି କିଛିଟା ମାସ୍କ ଡକାଏତ ପାଖାପାଖି 10 ଜଣ ସେମାନେ ଗୋଟେ ବୋଲେରୋ ଧରିକି ଆସିଥିଲେ। ଆସିକି ସେଠିକାର ଗୋଟେ ବାସିନ୍ଦା ଅଛନ୍ତି ଗଙ୍ଗା ଓରାମ, ତାଙ୍କ ଘରେ ସେମାନେ ଶୁଣିଥିଲେ କି ହନୁମାନ କଏନ୍ ବିକିକି ତାଙ୍କ ପାଖରେ ପାଖାପାଖି 1 କୋଟି ଟଙ୍କା ଅଛି, ଆଉ ସେ 1 କୋଟି ଟଙ୍କାକୁ ସେମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରିବା ପାଇଁ ଆସିଥିଲେ। ଆଉ ସେହି ସମୟରେ ଉଦ୍ୟମ କଲାବେଳେ ଗଙ୍ଗା ଓରାମଙ୍କ ପୁଅ ସେ ପରିସ୍ରା କରିବା ପାଇଁ ବାହାରକୁ ଘରୁ ବାହାରିଲା ବେଳକୁ ସେମାନେ ଡକାୟତକୁ ଦେଖିଥିଲେ। ତ ଦେଖିକି ସେ ଚିଲେଇଲା ଭିତରେ ଡକାୟତମାନେ ଦୌଡ଼ି ପଳେଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତା ଭିତରେ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଥିଲେ। ଆଉ ତା ବାଦେ ଆମ ଥାନାରେ ଟିକାତପାଲି ଥାନାରେ ଜିନିଷଟି ରିପୋର୍ଟ ହୋଇଥିଲା। ତା ବାଦେ ଆମେ 2ଟି ଟିମ୍ ଗଠନ କରି ଟୋଟାଲ କେସ୍ରେ ଇନ୍ଭେଷ୍ଟିଗେସନ୍ ଆରମ୍ଭ କଲୁ। ଆଉ ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିଛି କି ଯେଉଁ ଡକାୟତମାନେ ଆସିଥିଲେ ସେମାନେ ହାର୍ଡେଣ୍ଡ ଏମୋ କ୍ରିମିନାଲ, ଯେଉଁମାନେ କି ସୁନ୍ଦରଗଡ଼, ରାଉରକେଲା, ଦେବଗଡ଼ ଆଉ ଝାରସୁଗୁଡ଼ାରେ ବସବାସ କରନ୍ତି। ତା ଛଡ଼ା ଆଉ କିଛିଟା ଲୋକ ମନୋହରପୁର ଝାଡ଼ଖଣ୍ଡରୁ ମଧ୍ୟ ଆସିଥିଲେ। ଆଉ କରେଣ୍ଟଲି ଆମେ ଇନ୍ଭେଷ୍ଟିଗେସନ୍ରେ ଅଲରେଡ଼ି 6 ଜଣ ଲୋକଙ୍କୁ ଆରେଷ୍ଟ କରିସାରିଲୁଣି, ଆଉ ତାଙ୍କ ପାଖରୁ ଗୋଟେ ସିଙ୍ଗଲ ସଟ୍ ଗନ୍ ଆଉ ତା ସହିତ 4ଟା ଆମ୍ୟୁନିସନ୍ ମଧ୍ୟ ସିଜ୍ କରାଯାଇଛି। ଆଉ ଆଜି ଆମେ 5 ଜଣ ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ, ଗତକାଲି ଜଣଙ୍କୁ ଅଲରେଡ଼ି କୋର୍ଟ ଚାଲାଣ ହୋଇସାରିଛି। ଟେପ୍ଟା ସେମାନେ ଡକାୟତ କଲାପରେ ଏମାନଙ୍କୁ ଯିଏ ଗଙ୍ଗା ଓରାମ ତାଙ୍କ ଫ୍ୟାମିଲିଙ୍କୁ ବାନ୍ଧିବା ପାଇଁ କି ସେଥିପାଇଁ ସେମାନେ ଟେପ୍ଟା ଆଣିଥିଲେ।